Hello friends, this is Snehasish. Welcome back to my channel. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ମୃତ୍ୟୁ। ରଚନା କରିଛନ୍ତି ସନ୍ତୋଷ କୁମାର ମଲ୍ଲିକ, ନିଆଳି, କଟକରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ ମୃତ୍ୟୁ। ମୃତ୍ୟୁ ତ ମୋର ପଛରେ ଧାଇଁଛି, କେମିତି ଡରିବି ମୁହିଁ? ମୃତ୍ୟୁ ତ ମୋର ପଛରେ ଧାଇଁଛି, କେମିତି ଡରିବି ମୁହିଁ? ମୃତ୍ୟୁକୁ ଡରିଲେ ବଞ୍ଚିକି ପାରିବି ଏଇ ଜୀବନକୁ ନେଇ? ମୃତ୍ୟୁକୁ ଡରିଲେ ବଞ୍ଚିକି ପାରିବି ଏଇ ଜୀବନକୁ ନେଇ? ଜାଣିଛି, ଜାଣିଛି, ମୃତ୍ୟୁ ପ୍ରତିକ୍ଷଣି କରେ, କେଉଁ ମୁହୂର୍ତ୍ତରେ ଆସିପାରେ। ଜାଣିଛି, ମୃତ୍ୟୁ ପ୍ରତିକ୍ଷଣି କରେ, କେଉଁ ମୁହୂର୍ତ୍ତରେ ଆସିପାରେ। ତଥାପି ଆଶା ରଖି ଚାଲେ ଜୀବନକୁ ଭରି ବଞ୍ଚିବାରେ। ତଥାପି ଆଶା ରଖି ଚାଲେ ଜୀବନକୁ ଭରି ବଞ୍ଚିବାରେ। ସାରୁ ପତରରେ ଜଳ ବିନ୍ଦୁଟିଏ ଯେମିତି ଢଳ ଢଳ ହୁଏ, ସାରୁ ପତରରେ ଜଳ ବିନ୍ଦୁଟିଏ ଯେମିତି ଢଳ ଢଳ ହୁଏ, ସେମିତି ଜୀବନର ବିନ୍ଦୁ ଟଳମଳ ହେଉଥାଏ। ସେମିତି ଜୀବନର ବିନ୍ଦୁ ଟଳମଳ ହେଉଥାଏ। ତଥାପି ବଞ୍ଚିବାକୁ ହୁଏ, ତଥାପି ବଞ୍ଚିବାକୁ ହୁଏ ମୃତ୍ୟୁକୁ ଆଡ଼େଇ ଦେଇ। ସଂଘର୍ଷମୟ ଜୀବନରେ କେବେ ମୃତ୍ୟୁ ତ ପିଛା ଛାଡ଼ିବ ନାହିଁ। ମର୍ତ୍ତ୍ୟମଣ୍ଡଳେ ଜୀବନ ନେଇକି ଦେବତା ବି ବର୍ତ୍ତି ନାହିଁ। ମର୍ତ୍ତ୍ୟମଣ୍ଡଳେ ଜୀବନ ନେଇକି ଦେବତା ବି ବର୍ତ୍ତି ନାହିଁ। ଆମେ ସବୁ ସାମାନ୍ୟ ମଣିଷ, ମୃତ୍ୟୁ ତ ପ୍ରତିକ୍ଷଣରେ ରହିଛି ଚାହିଁ। ଆମେ ସବୁ ସାମାନ୍ୟ ମଣିଷ, ମୃତ୍ୟୁ ତ ପ୍ରତିକ୍ଷଣରେ ରହିଛି ଚାହିଁ। ମୃତ୍ୟୁର ପନ୍ଥାକୁ ଆପଣେଇ ନେବି, ମୃତ୍ୟୁର ପନ୍ଥାକୁ ଆପଣେଇ ନେବି ଯଦି ଆସେ ପାଶେ ମୋର। ମୃତ୍ୟୁର ପନ୍ଥାକୁ ଆପଣେଇ ନେବି ଯଦି ଆସେ ପାଶେ ମୋର। ଜୀବନ ଯୁଦ୍ଧରୁ ପାରି ହେବି ମୁହିଁ ମୃତ୍ୟୁକୁ କରି ଆପଣାର। ଜୀବନ ଯୁଦ୍ଧରୁ ପାରି ହେବି ମୁହିଁ ମୃତ୍ୟୁକୁ କରି ଆପଣାର। ଶେଷ ଇଚ୍ଛା ମୋର ମୃତ୍ୟୁକୁ ନେଇ, ଶେଷ ଇଚ୍ଛା ମୋର ମୃତ୍ୟୁକୁ ନେଇ, ମୃତ୍ୟୁ ତୁ ମୁକ୍ତି ଦଉ, ପୁଣି ତୃପ୍ତି ବି ଦଉ। ଶେଷ ଇଚ୍ଛା ମୋର ମୃତ୍ୟୁକୁ ନେଇ, ମୃତ୍ୟୁ ତୁ ମୁକ୍ତି ଦେଉ, ପୁଣି ତୃପ୍ତି ବି ଦେଉ। ଜୀବନ ଜଞ୍ଜାଳୁ ମୋକ୍ଷ କରିଦେଇ ଶାନ୍ତିରେ ତୁ ନେଇଯାଉ। ଜୀବନ ଜଞ୍ଜାଳୁ ମୋକ୍ଷ କରିଦେଇ ଶାନ୍ତିରେ ତୁ ନେଇଯାଉ। କବିତାଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।